ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜୁନ୍ 2023 ଠାରୁ 30 ଜୁନ୍ 2023 ୟାନି 2023 ମସିହାର ଜୁନ୍ ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି, କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମକର ରାଶି, ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କୁ ଅର୍ଥନୈତିକ କ୍ଷେତ୍ରରେ କିଛି ଲାଭବାନ ହେବେ ବା ଅର୍ଥନୈତିକ କ୍ଷେତ୍ର ରୋଜଗାର କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ସଫଳତା ମଧ୍ୟ ମିଳିବ। ଟିକେ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସର୍ଟକଟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏବଂ ଯଦି କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ଟିକେ କମ୍ ପଇସାରେ ମିଳୁଛି ବା କୌଣସି ଲାଭବାନ ଅଧିକ ହେଉଛି, ମୁଁ ଜଲ୍ଦବାଜି କରି କିଛି କିଣିଦେବି, ସେଥିରେ ଧୋକା ଖାଇଯାଇପାରନ୍ତି। ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ କୌଣସି ବସ୍ତୁ ପଦାର୍ଥ କ୍ରୟ କରିବେ ନାହିଁ। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି ପାଇପାରେ, ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ୍ ଦେଖାଦେଉଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ। କୌଣସି କ୍ଷେତ୍ର ଧନ ନିବେଶ କରିଥିଲେ ବା କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭବାନ ହେବେ। ଆପଣ ଲସ୍ ହୋଇଥିଲା, ଆପଣ ରିକଭରି କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ମନେ ରଖିଥିବା ଦରକାର, ମିଠା ବ୍ୟକ୍ତି, ଆପଣାର ବ୍ୟକ୍ତି ଆପଣ ପାଖରେ ଅଛନ୍ତି, ଆପଣ ପାଖରେ ସଦାସର୍ବଦା ଆପଣ ସହଯୋଗ କରୁଛନ୍ତି, ଆପଣ ସଦାସର୍ବଦା ତାଙ୍କୁ ଦେଖୁଛନ୍ତି, ସେ ବି ଆପଣଙ୍କୁ ଦେଖୁଛନ୍ତି, ମନେ ରଖିଥିବେ ଏହା ମଧ୍ୟରେ କିଛି ଧୋକାବାଜି ଲାଗିପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଶ୍ୱଶୁରାଳୟରୁ ପ୍ରପର୍ଟି ପ୍ରାପ୍ତି ମଧ୍ୟ ହୋଇପାରେ ବା ଶ୍ୱଶୁରାଳୟର ମଧ୍ୟରେ ଯଥେଷ୍ଟ ଆନନ୍ଦ ଶ୍ରଦ୍ଧା ଏବଂ ସହଯୋଗତା ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପ୍ରପର୍ଟି ଜମି ଜାୟଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, ଗୃହ ନିର୍ମାଣ କରୁଛନ୍ତି ବା କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦି କରିବା, କ୍ରୋଧି ହେବା, ଡିପ୍ରେସନକୁ ଭିତରକୁ ଯିବା, ଚିଡ଼ଚିଡ଼ାପନ ହେବା, ଅସନ୍ତୁଷ୍ଟତା ହେବା, ନିଶ୍ଚିତ ରୂପରେ ଆପଣ ସ୍ୱାସ୍ଥ୍ୟ ପ୍ରତି କିଛି ନା କିଛି ପ୍ରଭାବିତ ଦେଖାଦେବ, ଚାହେ କୁପ୍ରଭାବ ହେଉ, ସୁପ୍ରଭାବ ତ ଦେଖାଦେବନି, କୁପ୍ରଭାବ ଦେଖାଦେବ। କାରଣ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଯଦି ଅଧିକ ଚିନ୍ତା ବା ଡିପ୍ରେସନକୁ ଯାଉଛ ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। ହୋପ୍ଲେସ୍ ହେବା ଉଚିତ ନୁହେଁ, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, ବାଧା ଆସିବ କିନ୍ତୁ ପ୍ରତ୍ୟେକ ବାଧାରେ ଆପଣ ବିଜୟ ପ୍ରାପ୍ତି ହେବ। ବାସ୍ ଆପଣ ପାଖେ ଆଧ୍ୟାତ୍ମିକ ଶକ୍ତି ହେବା ଦରକାର, ଧାର୍ମିକ ହେବା ଦରକାର, ନିଷ୍ଠାବାନ ହେବା ଦରକାର, ସଦମାର୍ଗୀ ହେବା ଦରକାର, ନିଶ୍ଚିତ ଲାଭବାନ ହେବେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଥାନ୍ତି ତାହେଲେ ନିଜେ ଧୋକା ଖାଇଯିବେ, ଟିକେ ସାବଧାନ ରହିବେ। କାରଣ ଭଗବାନ ଦେବଗୁରୁ ବୃହସ୍ପତିଙ୍କର ତୁଳାରାଶି ପ୍ରତି ଦୃଷ୍ଟି ଏବଂ ଉକ୍ତ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି, ସାବଧାନ ରହିବେ। ଖର୍ଚ୍ଚ ମଧ୍ୟ ଦେଖାଦେବ, ଖର୍ଚ୍ଚ ଯଥାର୍ଥ ସ୍ଥାନରେ ଖର୍ଚ୍ଚ ଦେଖାଦେବ। କୌଣସି ବ୍ୟକ୍ତିକୁ ଧନ ଦେଇଥିଲେ ତାଠାରୁ ଧନ ନେବାର ଅଛି, ଟାଇମ୍ ଟେବୁଲରେ ଟିକେ ଏକା ସାଙ୍ଗରେ ନ ମିଳିଲେ ବି ସୁଦ୍ଧା ଟାଇମ୍ ଟେବୁଲରେ ଗଡ଼ବଡ଼ି ରହିବ, ଧୈର୍ଯ୍ୟ ଧରିବା ଆବଶ୍ୟକତା ଅଛି। ଅଧୈର୍ଯ୍ୟର କୌଣସି ସଫଳତା ନାହିଁ। ପ୍ରେମ ଶ୍ରଦ୍ଧା ଆଦରତା ଦ୍ୱାରା ପଇସା ରିକଭରି କରିବା ପାଇଁ ଶିଖନ୍ତୁ, ନୋ ଆର୍ଗୁମେଣ୍ଟସ୍। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ଧାର୍ମିକ କାର୍ଯ୍ୟରେ କୌଣସି ଅବହେଳା ମଧ୍ୟ କରିବା ଉଚିତ ନୁହେଁ, ଶ୍ରଦ୍ଧା ଆଦରତା ବୃଦ୍ଧି କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଟିକେ ବ୍ରହ୍ମମୁହୂର୍ତ୍ତରେ ସ୍ନାନ କରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ ଇଷ୍ଟଦେବତାଙ୍କ ନାମକୁ ଜପ କରନ୍ତୁ। ସୋମବାର ଶନିବାର ଦିନ ଶିବାଳୟ ଦର୍ଶନ କରନ୍ତୁ। ଗୁରୁବାର ଦିନ ଭଗବାନ ଦେବଦେବ ମହାଦେବଙ୍କୁ ଏକ ଲୋଟା ଜଳରେ କିଛି ହଳଦୀ ଏବଂ ଘିଅ ପକାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଗୁରୁବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ହନୁମାନ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ
ଚାହେ ଯଦି ପାଠ ନ କରିପାରିବେ ଶୁଣନ୍ତୁ, ୟୁଟ୍ୟୁବ୍ ଖୋଲି ଶୁଣନ୍ତୁ, କ'ଣ ଶୁଣିବେ, ସୁନ୍ଦରାକାଣ୍ଡ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ୍।